ହରି ଓମ୍। ଆଜିର ଏଇ ଭୂଗୋଳ କାଳାଂଶକୁ ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଏହାର ପୂର୍ବ କାଳାଂଶରେ ଦକ୍ଷିଣ ଆମେରିକାର ଅବସ୍ଥିତି, ଏହାର ନଦୀ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ବିଷୟରେ ଜାଣିଥିଲେ। ଆଜି ଆମେ ଏଇ ଦକ୍ଷିଣ ଆମେରିକାର ଜୀବଜନ୍ତୁ ବିଷୟରେ କିଛି କଥା ଜାଣିବା। ଦକ୍ଷିଣ ଆମେରିକାର ସେଲଭା ଅଞ୍ଚଳ, ଯେଉଁଟାକି ନିରକ୍ଷୀୟ ଜଳବାୟୁ ଅଞ୍ଚଳ ବୋଲି କୁହାଯାଏ, ସେଠାରେ ମାଙ୍କଡ଼, ଜାଗୁଆର, ପୁମା, ଆର୍ମାଡ଼ିଲୋ ଆଦି ପଶୁ ଦେଖାଯାଆନ୍ତି ଏବଂ ବଜ୍ରକାପ୍ତା ସହିତ ଅନେକ ଗୁଡ଼ିଏ ପକ୍ଷୀ ମଧ୍ୟ ସେ ଅଞ୍ଚଳରେ ବାସ କରନ୍ତି। କାମ୍ପୋସ୍ ତୃଣଭୂମି, ସେଇ ତୃଣଭୂମି ଅଞ୍ଚଳରେ ବଣ ଘୁଷୁରୀ, ହରିଣ, ପୁମା, ତା ସହିତ ବଜ୍ରକାପ୍ତା ଆଦି ଜୀବ ଦେଖାଯାଆନ୍ତି। ପାଟାଗୋନିଆ ଅଞ୍ଚଳରେ, ପାଟାଗୋନିଆ ଯେଉଁ ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି ଅଛି, ସେ ପାଟାଗୋନିଆ ଅଞ୍ଚଳରେ ମୂଷା, ଏଣ୍ଡୁଅ ଏବଂ ସାପ ଆଦି ଜୀବ ଦେଖାଯାଆନ୍ତି। ଆଣ୍ଡିଜ୍ ପାର୍ବତ୍ୟ ଅଞ୍ଚଳ, ସେଇ ପାର୍ବତ୍ୟ ଅଞ୍ଚଳରେ ଲାମା, ଆଲପାକା, ଭିକୁନା ଆଦି ଜୀବ ଦେଖାଯାଆନ୍ତି ଏବଂ କଣ୍ଡୋର ନାମକ ଶାଗୁଣା ମଧ୍ୟ ସେଠାରେ ଦେଖାଯାଆନ୍ତି। ପମ୍ପାସ ତୃଣଭୂମି ଅଞ୍ଚଳରେ ଗୁଆନାକୋ ଏବଂ ଜାଗୁଆର ଏବଂ ରିଆ ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଏହି ରିଆ ପକ୍ଷୀ ଉଡ଼ିପାରେ ନାହିଁ। ଜାଗୁଆର, ଏହାକୁ ଦକ୍ଷିଣ ଆମେରିକାର ଚିତାବାଘ କୁହାଯାଏ। ଏହା ଗଛରେ ଚଢ଼ିପାରେ, ତା ସହିତ ପାଣିରେ ମଧ୍ୟ ପହଁରିପାରେ। ପୁମା, ଏଇ ପୁମାକୁ ଦକ୍ଷିଣ ଆମେରିକାର ବଡ଼ ହିଂସ୍ର ଓ ବଳବାନ ଜୀବ ବୋଲି କୁହାଯାଏ। ଆଉ ଗୋଟିଏ ପ୍ରାଣୀ ହେଉଛି ଆର୍ମାଡ଼ିଲୋ। ଆର୍ମାଡ଼ିଲୋର ଦାନ୍ତ ନଥାଏ, କିନ୍ତୁ ଏହାର ଜିଭ ଏବଂ ମୁହଁ ଲମ୍ବା ହୋଇଥାଏ। ଏହା କୀଟପତଙ୍ଗ, ଜନ୍ଦା ଓ ପିମ୍ପୁଡ଼ି ଏମାନଙ୍କୁ ଖାଇ ବଞ୍ଚିଥାଏ। ବିଭିନ୍ନ ଗାତରେ ମଧ୍ୟ ଏହାର ମୁହଁ ପୁରାଇ ମଧ୍ୟ ଯେଉଁ ଜୀବଜନ୍ତୁ, ଜନ୍ଦା, ପିମ୍ପୁଡ଼ି, ଉଇ ଏମାନଙ୍କୁ ସବୁ ଖାଇ ବଞ୍ଚିଥାଏ। ଏହି ମହାଦେଶରେ ଅନେକ ଗୁଡ଼ିଏ ଦେଶ ଓ ସହର ଅବସ୍ଥିତ। ଦକ୍ଷିଣ ଆମେରିକାରେ ବ୍ରାଜିଲ, ଚିଲି ଓ ଆର୍ଜେଣ୍ଟିନା ଆଦି ତିନୋଟି ଉନ୍ନତ ଦେଶ ଅବସ୍ଥିତ ହୋଇଅଛି। ଏହାଛଡ଼ା ବୋଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ ଏ ଦେଶ ଗୁଡ଼ିକ ମଧ୍ୟ ଏ ଦେଶରେ ଅବସ୍ଥିତ। ଏହି ମହାଦେଶର ଅନେକ ଗୁଡ଼ିଏ ଦେଶ ପ୍ରାୟ ସମୁଦ୍ରକୁ ସ୍ପର୍ଶ କରିଛି, ତେଣୁ ଅଧିକାଂଶ ଲୋକ ମାଛ ଧରିବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ମାତ୍ର ଅଳ୍ପ କେତୋଟି ଦେଶ ସମୁଦ୍ରକୁ ସ୍ପର୍ଶ କରିନାହିଁ, ସେଗୁଡ଼ିକ ଦେଶର ଭିତର ଭାଗରେ ଅବସ୍ଥିତ। ଏହି ମହାଦେଶରେ ଅବସ୍ଥିତ ସହର ଗୁଡ଼ିକ ମଧ୍ୟରେ ବଡ଼ ବଡ଼ ସହର ଗୁଡ଼ିକ ହେଲେ ବ୍ରାସିଲିଆ, ବୁଏନ୍ସ Aires, Santiago, Rio de Janeiro, Santos ଆଦି ପ୍ରଧାନ। ଦକ୍ଷିଣ ଆମେରିକାର ପ୍ରଧାନ ସହର ଭାବରେ ଏଗୁଡ଼ିକ ଅଧିକ ଉନ୍ନତ ଏବଂ ଜନଗହଳିପୂର୍ଣ୍ଣ ଅଟନ୍ତି। ଏହାପରେ ଆମେ ଏହି ମହାଦେଶର ଅଧିବାସୀ ଓ ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିବା। ଲୋହିତ ଭାରତୀୟ, ନିଗ୍ରୋ ଏବଂ ୟୁରୋପୀୟ ଏହି ମହାଦେଶର ଆଦିମ ଅଧିବାସୀ ଅଟନ୍ତି। ଏହି ମହାଦେଶରେ କୃଷି ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। କେତେକ ଲୋକ ଗୋପାଳନ କରନ୍ତି, ମେଷ ପାଳନ କରନ୍ତି ଏବଂ ମାଂସ ଓ ପଶମ, ଚମଡ଼ା ବ୍ୟବସାୟ ଆଦି କରି ଜୀବିକା ନିର୍ବାହ କରିଥାନ୍ତି। ଆର୍ଜେଣ୍ଟିନାର ଗୋଟିଏ ଗୋଟିଏ ମେଷ ପାଳନ କେନ୍ଦ୍ର ତୁମେ ଦେଖିଲେ, ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ଗୋଟେ ମେଷ ପାଳନ କେନ୍ଦ୍ର 1000 ବର୍ଗ କିଲୋମିଟର ହୋଇଥାଏ। କିନ୍ତୁ ଆମ ଅଞ୍ଚଳରେ ଦେଖିବା ଆମେ ଖୁବ୍ କମ୍ ଅଞ୍ଚଳରେ ମେଣ୍ଢା ପାଳନ କରୁଛନ୍ତି, ଗାଈ ପାଳନ କରନ୍ତି। ସେ ଦେଶରେ ବଡ଼ ବଡ଼ ଅଞ୍ଚଳରେ ସେମାନେ ତାଙ୍କର କୃଷି କାର୍ଯ୍ୟ, ମେଷ ପାଳନ ଏସବୁ କାମ କରିଥାନ୍ତି। ଭେନେଜୁଏଲା ଏବଂ କଲମ୍ବିଆ ଏଇ ଦୁଇଟି ସ୍ଥାନରେ ତାଙ୍କର ଖଣିଜ ତୈଳ ଖଣିମାନ ରହିଛି। ଏଠାରେ ଲୋକମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ କରିଥାନ୍ତି ଏବଂ ନିଜର ଜୀବିକା ନିର୍ବାହ କରିଥାନ୍ତି। ସମୁଦ୍ରରୁ ମାଛ ଧରିବା, ଶିଳ୍ପ କାର୍ଯ୍ୟ କରିବା, ଖଣିରେ କାର୍ଯ୍ୟ କରିବା, ଶିକ୍ଷା, ଗମନାଗମନ ଆଦି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ ଲୋକମାନେ ଜୀବିକା ନିର୍ବାହ କରନ୍ତି। ଏ ଦେଶ ବିଷୟରେ ଆମେ ଅନେକ କଥା ଜାଣିଲେ। ମୁଁ କେତୋଟି ପ୍ରଶ୍ନ ପଚାରୁଛି, ତାହା ତୁମେ ଉତ୍ତର ଲେଖି ତୁମର ଭୂଗୋଳ ଖାତାରେ ଲେଖି ରଖିବ। ପ୍ରଥମ ପ୍ରଶ୍ନ ହେଲା, କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାରେ ବାସ କରନ୍ତି? ଦ୍ୱିତୀୟ ପ୍ରଶ୍ନ, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟ ପ୍ରାଣୀଗୁଡ଼ିକର ଏକ ବିବରଣୀ ପ୍ରଦାନ କରିବ। ତୃତୀୟ ପ୍ରଶ୍ନ, ଦକ୍ଷିଣ ଆମେରିକାର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ଏତିକି ପାଇଁ ଏଇତକ କାମ ତୁମ ପାଇଁ ରହିଲା। ଆଜି ପାଇଁ ପାଠ ଏତିକି। ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆମେ ନୂଆ ପାଠ ପଢ଼ିବା।